ଚିନି ଯେ ବାସଇ ପିମ୍ପୁଡ଼ି ମାନଙ୍କୁ ଜନ୍ଦାକୁ ବାସଇ ଗୁଡ଼, ମଳ ଯେ ବାସଇ ଘୁଷୁରି ମାନଙ୍କୁ ଶାଗୁଣାକୁ ବାସେ ମଡ଼। ଇଟିଲି ସାଥିରେ ବାସଇ ଘୁଗୁନି, ରୁଟିରେ ବାସଇ ଡାଲମା, ଚକୁଳି ବାସଇ ଗରମ ଗରମ କରୁଥିଲେ ଘରେ ମାମା। ରସୁଣ ସାଥିରେ ବାସେ କଞ୍ଚା ଲଙ୍କା, ଦହି ସାଥିରେ ବାସେ ଚୁଡ଼ା, ପ୍ରେମ କାହାଣୀଟି ବାସେ ଚଉଦିଗ, କରିଲେ 60 ବୁଢ଼ା। ବିରାଡ଼ିକୁ ବାସେ ମାଛ ଶୁଖୁଆ ଯେ, ଗୋରୁ ଶିଙ୍ଗ ଲାଗେ ଟିଙ୍କ, ହରଡ଼ ଡାଲି ଯେ ବାସଇ ପଦାକୁ, ମାରିଲେ ରସୁଣ ଛୁଙ୍କ। ପ୍ରେମିକାକୁ ବାସେ ଗୋଲାପ ଫୁଲ ଯେ, ପ୍ରିୟାକୁ କଖାରୁ ଫୁଲ, ଭେଣେଇ ସାଥିରେ ବୁଲୁଥିଲେ ଶାଳୀ, ଖର୍ଚ୍ଚ କରି କରି ମଲ।